ଶୁଭ ସକାଳ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଅବସରରେ ମାଲକାନଗିରି ବ୍ଲକର ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ବିନୟ କୁମାର ମଣ୍ଡଳ, ଶିକ୍ଷକ, ଏମ୍ ବି 84 ନମ୍ବର ପ୍ରାଥମିକ ବିଦ୍ୟାଳୟ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 12 ବିଷୟର ଶିକ୍ଷଣ କାର୍ଯ୍ୟ କରିବା। ପିଲାମାନେ, ଆଜି ଆମେ କିଏ କ'ଣ କରନ୍ତି, ସେମାନଙ୍କୁ ସେମାନଙ୍କର କାର୍ଯ୍ୟକ୍ରମ ବିଷୟରେ ଜାଣିବା ଓ ସେମାନଙ୍କୁ ଚିହ୍ନିବା। ଏଇ ଚିତ୍ରଟିକୁ ଦେଖୁଛ, ଦେଖିପାରୁଛ? ଇଏ କାହାର ଚିତ୍ର ନା ଜଣେ ଶିକ୍ଷୟିତ୍ରୀଙ୍କ ଚିତ୍ର। ଏହାର କାର୍ଯ୍ୟ କ'ଣ ନା ଆମକୁ ପାଠଶାଠ ପଢ଼ାଇ ବଡ଼ ମଣିଷ କରନ୍ତି। ଏଇ ଚିତ୍ରଟିକୁ ଦେଖ, ଇଏ କାହାର ଚିତ୍ର ନା ଝାଡ଼ୁଦାରଙ୍କ ଚିତ୍ର। ଏହାର କାମ କ'ଣ ନା ରାସ୍ତାଘାଟ ଝାଡ଼ୁ ମାରି ସେ ସଫା ରଖନ୍ତି। ବିଶେଷ କରି ସରକାରଙ୍କ ଦ୍ୱାରା ବଡ଼ ବଡ଼ ସହରରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ପିଲାମାନେ, ଏଇ ଚିତ୍ରଟିକୁ ଚିହ୍ନି ପାରୁଛ? ଏ ଚିତ୍ରଟି କାହାର ଚିତ୍ର ନା ବାରିକଙ୍କ ଚିତ୍ର। ଆମର ଦାଢ଼ି, ଚୁଟି, ନଖ ବଡ଼ ହେଲେ ଏମାନେ କାଟି। ପିଲାମାନେ, ଏଇ ଚିତ୍ରଟି କାହାର ଚିତ୍ର ଚିହ୍ନି ପାରୁଛ? ଇଏ ହେଲେ ଦରଜି। ଆମେ ଯୋଉ ପୋଷାକ ପିନ୍ଧୁଥାଏ, ଏମାନେ କପଡ଼ା କାଟି ଆମର ସାର୍ଟ ପ୍ୟାଣ୍ଟ ତିଆରି କରିଦିଅନ୍ତି। ତାଙ୍କୁ ଦରଜି କହନ୍ତି। ପିଲାମାନେ, ଏଇ ଚିତ୍ରଟିକୁ ଜାଣି ଚିହ୍ନି ଚିହ୍ନି ପାରୁଛ? ଇଏ କାହାର ଚିତ୍ର? ଇଏ ହେଲା ଗଉଡ଼ ଚିତ୍ର। ୟାଙ୍କର ଆମେ ସ୍ନେହସାର ଖାଦ୍ୟ ପାଇବା ପାଇଁ କ୍ଷୀର ପିଉ। ଏଇ କ୍ଷୀର କେଉଁଠୁ ପାଉ ନା ଗାଈ ଠାରୁ ପାଉ। ଏଇ ଗାଈମାନଙ୍କୁ ଲାଳନ ପାଳନ କରି ଯିଏ କ୍ଷୀର ବିକନ୍ତି, ତାଙ୍କୁ ଗଉଡ଼ କହନ୍ତି। ପିଲାମାନେ, ଏଇ ଚିତ୍ରଟିକୁ ଦେଖି ଚିହ୍ନି ପାରୁଛ? ଇଏ କାହାର ଚିତ୍ର ନା ଜଣେ କମାରଙ୍କ ଚିତ୍ର। ୟାଙ୍କର କାମ କ'ଣ? ଆମେ କୃଷି କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିଥାଉ। ଏହି ଯନ୍ତ୍ରପାତି ଏମାନେ ଲୁହା ଗରମ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେମିତିକି ଦା, ଶାବଳ, କୋଦାଳ, କୁରାଢ଼ୀ, ଏଗୁଡ଼ାକ ତିଆରି କରନ୍ତି। ତାଙ୍କୁ କମାର କହନ୍ତି। ପିଲାମାନେ, ଏଇ ଚିତ୍ରଟିକୁ ଦେଖି ଚିହ୍ନି ପାରୁଛ? ଇଏ କାହାର ଚିତ୍ର ନା ଜଣେ ଶ୍ରମିକଙ୍କର ଚିତ୍ର। ପେଟ ପାଇଁ ଏମାନେ ଶ୍ରମ ଦାନ କରି ପଇସା ଉପାର୍ଜନ କରନ୍ତି ଏବଂ ସେଥିରୁ ଚଳନ୍ତି। ତାଙ୍କୁ ଶ୍ରମିକ କହନ୍ତି। ପିଲାମାନେ, ଏଇ ଚିତ୍ରଟିକୁ ଦେଖି ଚିହ୍ନି ପାରୁଛ? ଇଏ କାହାର ଚିତ୍ର ନା ଇଏ ଜଣେ ବୈଜ୍ଞାନିକ ଅଟନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ଏମାନେ ନୂତନ ଜିନିଷ ଉଦ୍ଭାବନ କରନ୍ତି। ତାଙ୍କୁ ବୈଜ୍ଞାନିକ କହନ୍ତି। ପିଲାମାନେ, ଆଜି ଆମେ ଏମାନଙ୍କ ବିଷୟରେ ଜାଣିଲେ ଓ ଏମାନଙ୍କ କାର୍ଯ୍ୟ ବିଷୟରେ ଜାଣିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ନୂତନ ଲୋକଙ୍କୁ ଚିହ୍ନିବା ଓ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣିବା। ଏହି ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମଗିରି କ୍ଲଷ୍ଟର ଟିଚର କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।